ପିଲାମାନେ ଆଜି ଆମେ ପଢିବା ଦଶମ ସାହିତ୍ୟ ବହିର ଦ୍ୱିତୀୟ ପଦ୍ୟ ଭୀମଙ୍କ ସିଂହନାଦ ରଡ଼ି। କବି କିଏ? ଶାରଳା ଦାସ। ପିଲା ଶାରଳା ଦାସକୁ କୁହାଯାଏ ଆଦି କବି ଶାରଳା ଦାସ। କାହିଁକି ନା ଓଡ଼ିଆ ଜାତିର ପ୍ରଥମ କବି। ଆଦି କହିଲେ ଆରମ୍ଭ, ଅନ୍ତ କହିଲେ ଶେଷ। ଆଦି ମାନେ ଓଡ଼ିଆ ସାହିତ୍ୟର ପ୍ରଥମ କବି ଭାବରେ ଶାରଳା ଦାସ ପ୍ରଥମେ ହିଁ ସାହିତ୍ୟ ରଚନା କରିଥିଲେ। କେତେବେଳେ ନା ପଞ୍ଚଦଶ ଶତାବ୍ଦୀ। ପଞ୍ଚଦଶ, ପଞ୍ଚ କହିଲେ 5, 10 କହିଲେ ତା ସହିତ 10 ମିଶାଅ, କେତେ ହେଲା? 15। ଶତାବ୍ଦୀ କହିଲେ 100 ଗଣି ଦିଅ, କେତେ ହେଲା? ଦେଖ 1500 ମସିହା ବେଳକୁ ବା ପଞ୍ଚଦଶ ଶତାବ୍ଦୀର ମଧ୍ୟଭାଗରେ ଗଜପତି କପିଳେନ୍ଦ୍ର ଦେବଙ୍କ ସମୟରେ, ସେତେବେଳେ ଓଡ଼ିଶାର ଗଜପତି କିଏ ଥାଏ? କପିଳେନ୍ଦ୍ର ଦେବଙ୍କ ସମୟରେ ଶାରଳା ଦାସ ଲେଖିଥିଲେ କ'ଣ ନା ଓଡ଼ିଆ ଜାତିର ପ୍ରଥମ ସାହିତ୍ୟ କବି ଭାବରେ ଉଭା ହେଇଥିଲେ। ତେଣୁ ଏହାକୁ କୁହାଯାଏ ଆଦିକବି ଶାରଳା ଦାସ। ପୁଣି କ'ଣ କୁହାଯାଏ ନା ଶୂଦ୍ର ମୁନି ଶାରଳା ଦାସ। କାହିଁକି ନା ଶାରଳା ଦାସଙ୍କ ପ୍ରକୃତ ନାଁ ପିଲେ ଥିଲା ସିଦ୍ଧେଶ୍ୱର ପଣ୍ଡା। ଝଙ୍କଟବାସିନୀ ମା ଶାରଳାଙ୍କ କୃପାରେ ତାଙ୍କର କବିତ୍ୱ ସୃଷ୍ଟି। ସେଇଦିନ ଶାରଳା ଠାକୁରଙ୍କ ଦାସ ହିସାବରେ ରହିଲେ। ତା ନାଁ ପରିବର୍ତ୍ତନ ହେଇଗଲା କ'ଣ? ଶାରଳା ଦାସ। ଓଡ଼ିଶାର ମାଟି, ପାଣି, ପବନ, ପ୍ରକୃତିକୁ ନେଇ ସେ ବିଭିନ୍ନ ପଦ୍ୟ ରଚନା କରିଥିଲେ। ଆଲୋଚ୍ୟ ପଦ୍ୟ ଭୀମଙ୍କ ସିଂହନାଦ ରଡ଼ି କବିଙ୍କ ରଚିତ ଶାରଳା ମହାଭାରତର ଗଦା ପର୍ବରୁ ଆନିତ। ତ ବିଷୟକୁ ଆମେ ଆଗେ ସଂକ୍ଷେପରେ ବୁଝିବା, ତାପରେ ପଦ୍ୟକୁ ଯିବା। ତ ଶାରଳା ମହାଭାରତରେ ଏଠି ବୁଝିପାରୁଥିବ ଯେ ଏହା ହେଉଛି ମହାଭାରତର ଅଂଶ। ତ ମହାଭାରତ ବିଷୟରେ ଆମେ ପ୍ରଥମେ କିଛି ଜାଣିବା। ଦ୍ୱାପର ଯୁଗରେ ମହାଭାରତ ଯୁଦ୍ଧ ଘଟିଥିଲା। ଏଥିରେ ଦୁଇଟି ପକ୍ଷ ଥିଲେ, ପାଣ୍ଡବ ଏବଂ କୌରବ। ପାଣ୍ଡୁଙ୍କ ପୁତ୍ରକୁ କୁହାଯାଏ ପାଣ୍ଡବ, ଧୃତରାଷ୍ଟ୍ରଙ୍କ ପୁତ୍ରକୁ କୁହାଯାଏ କୌରବ। ପାଣ୍ଡବ 5 ଭାଇ ଥିଲେ। କିଏ କିଏ? ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ ଏବଂ ସହଦେବ। କୌରବ 101 ଭାଇ। ଏମାନଙ୍କ ମଧ୍ୟରେ କ'ଣ ନା ସମ୍ପତ୍ତିର ବିବାଦ ନେଇକି ଯୁଦ୍ଧ ସଂଗଠିତ ହୋଇଥିଲା। ଦୁର୍ଯ୍ୟୋଧନ କହିଥିଲେ ବିନା ଯୁଦ୍ଧରେ ମୁଁ ଗୋଟିଏ ଛୁଞ୍ଚିର ଅଗ୍ରଭାଗ ମଧ୍ୟ ମୁଁ ଦେଇପାରିବି ନାହିଁ। କାହାକୁ? ପାଣ୍ଡବମାନଙ୍କୁ ଭୂମି। ତେଣୁ ଯୁଦ୍ଧର ପ୍ରାୟ ପରିସମାପ୍ତି ବେଳକୁ ମହାମାନେ ଦୁର୍ଯ୍ୟୋଧନ ତାର ପ୍ରାୟ ଅଧିକାଂଶ ସମସ୍ତ ପ୍ରିୟଜନଙ୍କୁ ହରାଇ ଶେଷରେ କ୍ଳାନ୍ତ ହେଇ ନିଜକୁ ରକ୍ଷା କରିବା ପାଇଁ ବ୍ୟାସ ସରୋବରରେ ଯାଇ ଆତ୍ମଗୋପନ କରିଛନ୍ତି। ଏମାନେ ତାଙ୍କୁ ଚାରିଆଡ଼େ ଖୋଜିଛନ୍ତି। କେଉଁମାନେ? ପାଣ୍ଡବମାନେ ସହିତ ଶ୍ରୀକୃଷ୍ଣ କୌଣସି ଜାଗାରେ ନ ପାଇ ପାଣ୍ଡବମାନଙ୍କ ମଧ୍ୟରେ ସହଦେବ ହେଉଛି ଜ୍ୟୋତିର୍ବିଦ ଭାବରେ ଜଣା। ଆଗ ନିଗମ କିଛି ତାକୁ ଜଣା ଥାଏ। ସେ ଗଣକାର କରି ଜାଣିପାରିଲେ ଯେ ମହାମାନେ ଦୁର୍ଯ୍ୟୋଧନ ଅଛି କେଉଁଠି ନା ବ୍ୟାସ ସରୋବରରେ ଶରଣ ନେଇଛି। ବ୍ୟାସ ସରୋବରରେ ଶିବଙ୍କର ଅଭିଶାପ ଅଛି। କୌଣସି ବ୍ୟକ୍ତି ତାହା ମଧ୍ୟରେ ଶତ୍ରୁତା ମନୋଭାବ ନେଇ ପ୍ରବେଶ କରିପାରିବ ନାହିଁ। ଯଦି ଶତ୍ରୁତା ମନୋଭାବ ନେଇ ପ୍ରବେଶ କରେ, ସେ ସାଙ୍ଗେ ସାଙ୍ଗେ ସେହି ବ୍ୟାସ ସରୋବରରେ ଧ୍ୱଂସ ହେଇଯିବ। ତେଣୁ ଏହା ଦୁର୍ଯ୍ୟୋଧନ ଦୁର୍ବାସା ମୁନିଙ୍କ ଠାରୁ ଜାଣିପାରି ବ୍ୟାସ ସରୋବରରେ ଶରଣ ନେବାକୁ ଯାଇଥିଲେ। ବ୍ୟାସ ସରୋବରକୁ ଗଲା ମଧ୍ୟରେ ମନେ ରଖିବାକୁ ପିଲେ ରକ୍ତ ନଦୀ ପଡ଼େ। ରକ୍ତ ନଦୀ ଦୁର୍ଯ୍ୟୋଧନ ତାଙ୍କର ମଲାପୁତ୍ର ଲକ୍ଷ୍ମଣୀ କୁମାରୀଙ୍କ ଦ୍ୱାରା ପାର ହୋଇ ବ୍ୟାସ ସରୋବରକୁ ଗଲେ। ସେଠି ଆତ୍ମଗୋପନ କରି ଅଛି। ଏମାନେ ଖୋଜି ଖୋଜି ଯାଇକି ମଧ୍ୟ ବ୍ୟାସ ସରୋବର ପାଖରେ ପହଞ୍ଚିଛନ୍ତି। ଦେଖ ସହଦେବ ଜାଣିପାରିଲେ ଯେ ବ୍ୟାସ ସରୋବର ପାଖରେ ଅଛି କିଏ? ଦୁର୍ଯ୍ୟୋଧନ ଆତ୍ମଗୋପନ କରିଛି। କ'ଣ କହିଲା ଦେଖ? ସହଦେବ ବୋଇଲା ସ୍ୱାମୀ ଶୁଣିମା ଜଗନ୍ନାଥ, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ଦେଖ ସହଦେବ ବୋଇଲା ସ୍ୱାମୀ, ସହଦେବ ବୋଇଲା କହିଲେ କହିଲା ସ୍ୱାମୀ ଶୁଣିମା ଜଗନ୍ନାଥ,
হে মণিমা বা হে স্বামী কইলে প্রভু, হে প্রভু শুনন্তু। জগন্নাথ কইলে, জগন্নাথ কইলে কোন বা কৃষ্ণ, হে কৃষ্ণ হে প্রভু আপন শুনন্তু। ঈশ্বরଙ୍କୁ, ঈশ্বরଙ୍କୁ কইলে শিবଙ୍କୁ। সিংহনাদ, সিংহনাদ কইলে সিংহরে ନିର୍ମିତ ଏକ ବାଦ୍ୟ, ଯାହାକୁ ଶିବ ତାଣ୍ଡବ ସମୟରେ କ'ଣ ବଜାଏ। ସେତେବେଳେ ପୃଥିବୀ କ'ଣ ନା ବିକମ୍ପିତ ହୁଏ, ତିନି ଭବନ ମଧ୍ୟ କମ୍ପି ଉଠେ। ତ ସିଂହରେ ନିର୍ମିତ ଏକ ଶିବଙ୍କର ଅତି ପ୍ରିୟ ବାଦ୍ୟ, ତାହା ମାଗିବାକୁ କହିଛି କାହାକୁ ନା ପବନର ସୁତକୁ। ପବନର ସୁତ କହିଲେ ଭୀମ। ପ୍ରକୃତରେ ଶୁଣ, ଏ ଯୋଉ ପାଣ୍ଡବ ପାଞ୍ଚ ଭାଇ, ଯୁଧିଷ୍ଠିର ହେଉଛି ଧର୍ମରାଜଙ୍କର ସୁତ ବା ପୁତ୍ର, ଭୀମ ହେଉଛି ପବନଦେବଙ୍କର ପୁତ୍ର, ଅର୍ଜୁନ ହେଉଛି କ'ଣ ସ୍ୱର୍ଗର ରାଜା ଇନ୍ଦ୍ରଙ୍କର ପୁତ୍ର, ନକୁଳ ଏବଂ ସହଦେବ ହେଉଛି ସ୍ୱର୍ଗର କ'ଣ ବୈଦ୍ୟ ଅଶ୍ୱିନୀ କୁମାରୀଙ୍କ 2 ଜଣ ପୁତ୍ର। ତେଣୁ କ'ଣ କରାଯାଇଛି ନା ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ। କିଏ ନା ପବନର ସୁତ ବା ଭୀମକୁ ଆପଣ କୁହନ୍ତୁ ସେ ସିଂହନାଦ ମାଗୁ। କାହାକୁ? ଶିବଙ୍କୁ। ଆଉ ଥରେ ବୁଝ। ସହଦେବ ବୋଇଲା, ବୋଇଲା କହିଲେ କହିଲା ସ୍ୱାମୀ, ସ୍ୱାମୀ କହିଲେ ହେ ପ୍ରଭୁ ଶୁଣିମା ଶୁଣନ୍ତୁ। ଜଗନ୍ନାଥ, ଜଗନ୍ନାଥ କହିଲେ କୃଷ୍ଣର ଅନ୍ୟ ନାମ ବା କୃଷ୍ଣ। ଈଶ୍ୱରଙ୍କୁ, ଈଶ୍ୱରଙ୍କୁ କହିଲେ ଶିବଙ୍କୁ। ସିଂହନାଦ, ସିଂହନାଦ କହିଲେ ସିଂହ, ମଇଁଷି ସିଂହରେ ନିର୍ମିତ ଏକ ବାଦ୍ୟଯନ୍ତ୍ର, ଯାହା ଶିବଙ୍କର ଅତି ପ୍ରିୟ। ତାହା ବଜେଇଲେ କ'ଣ ହୁଏ ନା ପୃଥିବୀ ବିକମ୍ପିତ ହୁଏ ବା ଥରେ। ସେଇଟା କ'ଣ ମାଗିବାକୁ କହିଛନ୍ତି, ମାଗନ୍ତୁ ପବନର ସୁତ। ପବନର ସୁତ କହିଲେ ଭୀମଙ୍କୁ, ଆପଣ ଜଗନ୍ନାଥ ବା କୃଷ୍ଣ ଆପଣ କୁହନ୍ତୁ କ'ଣ ନା ପବନର ସୁତ ମାଗୁ। ସିଂହନାଦ କାହାକୁ ନା ଦେବାଧିଦେବ ମହାଦେବକୁ। ଗୋବିନ୍ଦେ ବୋଇଲେ ଯେବେ ଏମନ୍ତ ଅଛି ଭୀମ, ବୁଦ୍ଧି ହରାଇ କିମ୍ପେ କଲୁ ତୁ ମତି ଭ୍ରମ। ଗୋବିନ୍ଦ କହିଲେ, ଶ୍ରୀକୃଷ୍ଣ କହିଲେ ଯଦି ଏହିପରି ଭାବରେ ତୋର ଉପାୟ ଅଛି, ହେଲା, ଯଦି ଏହିପରି ଭାବରେ ଦେଖ, ଗୋବିନ୍ଦ ବୋଇଲେ, ବୋଇଲେ କହିଲେ କହିଲେ ଯେବେ ଏମନ୍ତ, ଏହିପରି ଭାବରେ ଉପାୟ ଅଛି ଭୀମ, ବୁଦ୍ଧି ହରାଇ କିମ୍ପେ କଲୁ ତୁ ମତି ଭ୍ରମ। ବୁଦ୍ଧି ହରାଇ ଏପର୍ଯ୍ୟନ୍ତ ତୁ କାହିଁ ଅପେକ୍ଷା କରୁଛୁ ବା ମତି ଭ୍ରମରେ କାହିଁକି ପଡ଼ି ଅଛୁ? ଯଥାଶୀଘ୍ର ଶିବଙ୍କୁ ସିଂହନାଦ ମାଗ। ସିଂହନାଦ ରଢ଼ିରେ କେବଳ ବ୍ୟାସ ସରୋବରକୁ ହିଁ ତା କାନକୁ ଶୁଭିବ। କାହାର ନା ମହାମାନି ଦୁର୍ଯ୍ୟୋଧନଙ୍କର। ଏବଂ ସେ ଯଥାଶୀଘ୍ର ବାହାରି ଆସିବ। କାହିଁକି ନା ସିଂହନାଦ ବଜେଇଲେ ପୃଥିବୀ କମ୍ପିତ ହୁଏ। ତେଣୁ ସେ ଯଥାଶୀଘ୍ର ବାହାରି ଆସିବ। କେ ମାନ ଗୋବିନ୍ଦ। ଦେଖ ତାପରେ ଶ୍ରୀକୃଷ୍ଣ ଭୀମଙ୍କୁ କ'ଣ କହୁଛି ବା ଉପଦେଶ ଦେଉଛି। ଦେଖ, ଏବେ ବହନ ତୁ ବିଶ୍ୱନାଥଙ୍କୁ ସିଂହନାଦ ମାଗ, ରଢ଼ିର ନାଦେ ମାନ ଗୋବିନ୍ଦ ବାହାର ହଉ ବେଗ। ଏବେ କହିଲେ, ଏବେ ବା ଏହି କ୍ଷଣି ବହନ, ବହନ କହିଲେ କ'ଣ ନବା ପାଇଁ, ତୁ ବିଶ୍ୱନାଥଙ୍କୁ, ବିଶ୍ୱନାଥ କହିଲେ ଶିବଙ୍କୁ ସିଂହନାଦ ମାଗ, ହେଲା। ରଢ଼ିର ନାଦେ, ନାଦେ କହିଲେ ଶବ୍ଦରେ, ରଢ଼ିର ଭୟଙ୍କର ଶବ୍ଦରେ ମାନଗୋବିନ୍ଦ ବାହାର ହଉ ବେଗ। ସେଠୁ ବ୍ୟାସ ସରୋବରରେ ଲୁଚିକି ଅଛି, ଯେଉଁଠି ବ୍ୟାସଦେବ ମୁନି ଗୁପ୍ତରେ ମହାଭାରତ ରଚନା କରିଥିଲେ। ସେଠି ଯିଏ ବି ଆଶ୍ରୟ ନେବ ତାକୁ ସେ କ'ଣ ଆଶ୍ରିତକୁ ରକ୍ଷା କରିବ ବ୍ୟାସ ସରୋବର। କେହି ଶତ୍ରୁ ହିସାବରେ ସେଠାରେ ପ୍ରବେଶ କରିପାରିବେ ନାହିଁ। ଯିଏ ବି ପ୍ରବେଶ କରିବ ସେ ଧ୍ୱଂସ ହେବ। ଏହା ଥିଲା ବ୍ୟାସ ସରୋବର ପ୍ରତି ଶିବଙ୍କର ଅଭିଶାପ। କ'ଣ ପାଇଁ ଅଭିଶାପ ମୁଁ କହିବି। ଠିକ୍ ସେଇ କଥା କହିଲା। ଦେଖ, ଏବେ ବହନ ତୁ ବିଶ୍ୱନାଥଙ୍କୁ ସିଂହନାଦ ମାଗ। ଏବେ କହିଲେ ଏହି କ୍ଷଣି କ'ଣ ନା ବହନ କହିଲେ ପ୍ରାପ୍ତ କରିବା ପାଇଁ, ତୁ ବିଶ୍ୱନାଥ କହିଲେ ଶିବଙ୍କୁ ସିଂହନାଦ ମାଗ। ରଢ଼ିର ଶବ୍ଦରେ କହିଲେ ସିଂହନାଦଙ୍କ ରଢ଼ିର ଶବ୍ଦରେ ମାନଗୋବିନ୍ଦ ବ୍ୟାସ ସରୋବରରୁ ବାହାର ହେଉ ବେଗ। ବୁଝିପାରିଲ? ଧ୍ୟାନେଣ ଚିନ୍ତିଲା ସେ ପାଣ୍ଡବ ସୁନ୍ଦର, ଆସନ କମ୍ପିଲା ଯେ ଦେବ ସୁରଧର। ଦେଖ,
তৎক্ষণাৎ ভীম କ'ଣ କଲେ ନା ସେ ବ୍ୟାସ ସରୋବର ପାଖରେ ଧ୍ୟାନମଗ୍ନ ହେଲେ। କାହାର ଧ୍ୟାନମଗ୍ନ ନା ଦେବାଦିଦେବ ମହାଦେବର ଧ୍ୟାନମଗ୍ନ ହେଲା। ଧ୍ୟାନ ଚିନ୍ତିଲା, ଧ୍ୟାନରେ ଡାକିଲା, ଚିନ୍ତିଲା କହିଲେ ଡାକିଲା ସେ ପାଣ୍ଡବ ସୁନ୍ଦର। ପାଣ୍ଡବ ସୁନ୍ଦର କହିଲେ ଭୀମ ବା ପାଣ୍ଡବଙ୍କ ଦ୍ୱିତୀୟ ଭ୍ରାତା ଭୀମ ଧ୍ୟାନରେ ଶିବଙ୍କୁ ଡାକିଲା। ଧ୍ୟାନ ଚିନ୍ତିଲା କହିଲେ ଡାକିଲା ସେ ପାଣ୍ଡବ ସୁନ୍ଦର। ଆସନ କମ୍ପିଲା, ଦେବାଦିଦେବ ମହାଦେବର ଆସନ ବିକମ୍ପିତ ହେଲା। ଯେ ଦେବ ଶୂଳଧର, ଶୂଳ କହିଲେ ତ୍ରିଶୂଳ ଧର, ତ୍ରିଶୂଳକୁ ଯିଏ ଧରେ କିଏ ନା ଦେବାଦିଦେବ କେବଳ ମହାଦେବ। ବୁଝିପାରିଲ? ଆଉ ଥରେ ବୁଝ। ଏବେ ବହନ ତୁ ବିଶ୍ୱନାଥଙ୍କୁ ସିଂହନାଦ ମାଗ। ଏବେ ବହନ ବୋଲେ ଗ୍ରହଣ କରିବା ପାଇଁ ବା ନେବା ପାଇଁ ତୁ ବିଶ୍ୱନାଥଙ୍କୁ ବୋଲେ ମହାଦେବଙ୍କୁ ସିଂହନାଦ ମାଗ। ରଡ଼ିର ନାଦେ କହିଲେ ରଡ଼ିର ଶବ୍ଦରେ ମାନଗୋବିନ୍ଦ ବାହାର ହେଉ ବେଗ କହିଲେ ବ୍ୟାସ ସରୋବରରୁ ବାହାରି ଆସୁ। ତାପରେ ତୁ ଯୁଦ୍ଧ କରିବୁ, ତୋର ଯେଉଁ ପ୍ରତିଜ୍ଞା ଥିଲା ତାର ଉଲୁଭଙ୍ଗ କରିବୁ। ସେ ନ ବାହାରିଲେ ତୁ ତାକୁ ଉଲୁଭଙ୍ଗ କରିପାରିବୁ ନାହୁଁ ଏବଂ ତୋର ପ୍ରତିଜ୍ଞା ତୁ ପୂରଣ କରିପାରିବୁ ନାହୁଁ। ତତ୍କ୍ଷଣାତ୍ ଭୀମ କ'ଣ କଲେ ନା ଧ୍ୟାନରେ ବସିଲେ। ଧ୍ୟାନେନ ଚିନ୍ତିଲା ସେ ପାଣ୍ଡବ ସୁନ୍ଦର। ଧ୍ୟାନେନ ଚିନ୍ତିଲା କହିଲେ ଡାକିଲା ସେ ପାଣ୍ଡବ ସୁନ୍ଦର। କାହାକୁ? ମହାଦେବଙ୍କୁ। ଆସନ କମ୍ପିଲା ଯେ ଦେବ ଶୂଳଧର। ମହାଦେବଙ୍କ ଆସନ ବିକମ୍ପିତ ହଉଛି। ଦେଖ ଆସନ କମ୍ପିଲା ଧରିଲା ଯେ ଦେବ ଶୂଳଧର। ଶୂଳଧର କହିଲେ ଶିବଙ୍କର ଆସନ ମଧ୍ୟ କମ୍ପି ଉଠିଲା। ଦେଖ ଧ୍ୟାନେନ ଜାଣିଲେ ସେ ଦେବ ପଶୁପତି। ଈଶ୍ୱରେ ବଇଲେ ଦେବୀ ଶୁଣ ଗୋ ପାର୍ବତୀ। ଧ୍ୟାନରେ ମଧ୍ୟ ଦେବାଦିଦେବ ମହାଦେବ ଜାଣିପାରିଲେ। ଦେଖ ଧ୍ୟାନରେ ଜାଣିଲେ, ଧ୍ୟାନରେ ଜାଣିପାରିଲେ ସେ ଦେବ ପଶୁପତି। ପଶୁପତି କହିଲେ ଶିବଙ୍କର ଅନ୍ୟ ଏକ ନାମ। ଈଶ୍ୱରେ, ଈଶ୍ୱର କହିଲେ ସେ ମହାଦେବଙ୍କୁ କୁହାଯାଇଛି। ମହାଦେବଙ୍କ ଅର୍ଥରେ ଈଶ୍ୱରେ ବଇଲେ, ବଇଲେ କହିଲେ କହିଲେ ଦେବୀ ଶୁଣ ଗୋ ପାର୍ବତୀ। ଧ୍ୟାନ ଯେତେବେଳେ ସେ ଜାଣିପାରିଲେ ଯେ ଭୀମ ମୋତେ ସିଂହନାଦ ମାଗୁଛନ୍ତି, ସେତେବେଳେ ପରାମର୍ଶ ପାଇଁ ସେ ଦେବୀ ପାର୍ବତୀଙ୍କୁ ଡାକିଲେ। ଆମ୍ଭନ୍ତ ସିଂହନାଦ ମାଗୁଛନ୍ତି ବୀର, ମାଗୁଅଛି ବୀର ଭୀମା। ଆମ୍ଭନ୍ତ, ଆମ୍ଭନ୍ତ କହିଲା ଆମର ସିଂହନାଦକୁ ମାଗୁଛନ୍ତି ବୀର ଭୀମା। କହିଲେ ଭୀମ ଆମର ସିଂହନାଦକୁ ମାଗୁଛି। ତୁମ୍ଭ ବିଚାରକୁ କିସ ଯୋଗାଇ ଗୋ ଉମା। ତୁମ୍ଭ ବିଚାରକୁ କ'ଣ ଆସୁଛି ଆମେ ଦବା କି ନାହିଁ, ତମେ ପରାମର୍ଶ ଦିଅ। ଦେଖ ଆଉ ଥରେ ଭଲ କି ବୁଝ। ଧ୍ୟାନେନ ଜାଣିଲେ ସେ ଦେବ ପଶୁପତି। ଈଶ୍ୱରେ ବଇଲେ ଦେବୀ ଶୁଣ ଗୋ ପାର୍ବତୀ। ଧ୍ୟାନରେ ଯେତେବେଳେ ଆସନ ବିକମ୍ପିତ ହେଲା, ସେ ଜାଣିପାରିଲା ଯେ ମୋତେ ଭୀମଦେବ ଭୀମସେନ ସ୍ମରଣ କରୁଛି। କ'ଣ ପାଇଁ ନା ସିଂହନାଦ ନେବା ପାଇଁ। ସେତେବେଳେ ସେ ମାତା ପାର୍ବତୀକୁ ଡାକିକି ପରାମର୍ଶ ନେଲେ ଯେ ତାକୁ ଦବା ଠିକ୍ ହବ କି ନାହିଁ। କାହିଁକି ନା ସିଂହନାଦ ରଡ଼ିରେ ଯେହେତୁ ପୃଥିବୀ ବିକମ୍ପିତ ହୁଏ। ବୁଝିଲ? ଦେଖ ତାପରେ କ'ଣ ଦେଖ। ପାର୍ବତୀ ବଇଲେ ଭୀମସେନ ଆମ୍ଭ ଉପକାରୀ। ବେଳେ ବେଳେ ପାଣ୍ଡବେ ଆମ୍ଭ କପିଳାସଙ୍କି ଉଦ୍ଧାରୀ। ଦେଖ ପାର୍ବତୀ ବଇଲେ, ପାର୍ବତୀ ବଇଲେ କହିଲେ ପାର୍ବତୀ କହିଲା ଭୀମସେନ ଆମ୍ଭ ଉପକାରୀ। ଉପକାରୀ କହିଲେ ଉପକାରୀ ବା ଭୀମସେନ ମଧ୍ୟ ଆମର ଉପକାର କରିଥିଲା। କ'ଣ ଉପକାର କରିଥିଲା ନା ଯେତେବେଳେ ଅଶ୍ଳେଷା ଦୈତ୍ୟ, କିଏ ଅଶ୍ଳେଷା ଦୈତ୍ୟ କୈଳାସକୁ ନେଇ ପଳେଇ ଯାଉଥିଲା, ସେତେବେଳେ ଧ୍ୟାନସ୍ଥ ଅବସ୍ଥାରେ ଦେବାଦିଦେବ ମହାଦେବ ଶିବଙ୍କୁ ସ୍ମରଣ କରିଥିଲେ। ଋଷିମୁଖ୍ୟ ପର୍ବତରେ ଥିବା ଭୀମ ତତ୍କ୍ଷଣାତ୍ ଆସି ଅଶ୍ଳେଷା ଦୈତ୍ୟଙ୍କୁ ବଧ କରି କୈଳାସକୁ ଉଦ୍ଧାର କରିଥିଲା। ସେତେବେଳେ କ'ଣ ନା ମହାଦେବ ଭୀମଙ୍କୁ ବର ଯାଚିଥିଲେ ବା ସର୍ତ୍ତ କରିଥିଲେ ବର ଦେବା ପାଇଁ। ଠିକ୍ ସେଇ କଥା ପାର୍ବତୀ ପୁଣି ମହାଦେବକୁ ସ୍ମରଣ କରାଇ ଦେଉଛି। ଦେଖ ପାର୍ବତୀ ବଇଲା, ପାର୍ବତୀ ବଇଲା କହିଲେ ପାର୍ବତୀ କହିଲେ ଭୀମସେନ ଆମ୍ଭ ଉପକାରୀ ବା ଉପକାରୀ ବନ୍ଧୁ। ବେଳେ ବେଳେ ପାଣ୍ଡବେ, ବେଳେ ବେଳେ କହିଲେ
ଥରେ ଥରେ ବା ବହୁତ ସମୟରେ ପାଣ୍ଡବେ ଆମ୍ଭ କପିଳାସ କିଂ ଉଦ୍ଧାରୀ କପିଳାସକୁ ଉଦ୍ଧାର କରିଛନ୍ତି। କାହାକୁ? ଅଶ୍ଳେଷା ଦୈତ୍ୟ ପାଖରୁ। ସତ୍ୟମନା ଇଚ୍ଛ ଦେବ ଯେ ତ୍ରିପୁରାରୀ ଯେତେବେଳେ କପିଳାସକୁ ଉଦ୍ଧାର କଲା ଭୀମ, ତମେ ସେତେବେଳେ ସର୍ତ୍ତ କରିଥିଲ କଣ? ବର ଦେବା ପାଇଁ। ଦେଖ, ସର୍ତ୍ତ ମନା ଇଚ୍ଛ ବା ତମେ ବର ଦେବା ପାଇଁ ସର୍ତ୍ତ କରିଥିଲ। ଦେବ ଯେ ତ୍ରିପୁରାରୀ, ହେ ମହାଦେବ ଆପଣ ସର୍ତ୍ତ କରିଥିଲେ ସେତେବେଳେ। ପାର୍ବତୀ ବୋଇଲେ କହିଲେ ସିଂହନାଦ ଦିଅସି ବହନ, ଶୀଘ୍ର ଦିଅ ସେ ବହନ କରୁ ବା ସେ ଧାରଣ କରୁ। କିଏ? ଭୀମସେନ। ପାଣ୍ଡବଙ୍କ ହେତୁ ତୁମ୍ଭେ ବ୍ରତୀ ଅଛ ତ୍ରିଲୋଚନ, ପାଣ୍ଡବଙ୍କ ହେତୁ ପାଣ୍ଡବଙ୍କ ପାଇଁ ତୁମେ ମଧ୍ୟ କଣ? ଅଶ୍ଳେଷା ଦୈତ୍ୟ ପାଖରୁ ରକ୍ଷା ପାଇ ଅଛ। ସେଇ କଥାଟି ସ୍ମରଣ କରାଇଦେଲେ। କାହାକୁ? ଦେବାଧିଦେବ ମହାଦେବକୁ। ଦେଖ, ପାର୍ବତୀ ବୋଇଲେ ସିଂହନାଦ ଦିଅସି ବହନ, ପାର୍ବତୀ କହିଲା ସିଂହନାଦ ଯଥାଶୀଘ୍ର ଦିଅ ସେ ବହନ କରୁ ବା ଧାରଣ କରୁ। କିଏ? ଭୀମସେନ। ପାଣ୍ଡବଙ୍କ ହେତୁ ପାଣ୍ଡବଙ୍କ ପାଇଁ ତୁମେ ବ୍ରତୀ ଅଛ ତ୍ରିଲୋଚନ, ତୁମେ ମଧ୍ୟ ଥରେ ତାଙ୍କ ପାଇଁ ରକ୍ଷା ବା ବିପଦରୁ ଉଦ୍ଧାରୀ ଅଛ। ଦେଖ, ସଂକଟ କାଳେ ତୁମ୍ଭନ୍ତ ଉଦ୍ଧାରନ୍ତି ପୁଣ, ଦିଅସି ସିଂହନାଦ ପ୍ରସନ୍ନ ବଦନେନ। ଦେଖ, ସଂକଟ କାଳେ ବା ବିପଦ ସମୟରେ ତୁମ୍ଭକୁ ଉଦ୍ଧାରନ୍ତି ପୁଣ, ସେମାନେ ଉଦ୍ଧାର କରିଛନ୍ତି। ଦିଅସି ଶୀଘ୍ର ଦିଅ, ଦିଅସି କହିଲେ ଶୀଘ୍ର ଦିଅ, ସିଂହନାଦ ପ୍ରସନ୍ନ ବଦନେନ, ପ୍ରସନ୍ନ କହିଲେ ଆନନ୍ଦିତ ବଦନରେ ବା ଆନନ୍ଦିତ ମୁହଁରେ, ହସ ହସ ଭରା ମନରେ ତମେ ସିଂହନାଦ ପ୍ରଦାନ କର। କାହାକୁ? ଭୀମସେନଙ୍କୁ। ଯେତେବେଳେ ପାର୍ବତୀକୁ ପରାମର୍ଶ ପାଇଁ ଦେବାଧିଦେବ ମହାଦେବ ଡାକିଲେ, ସେ କହିଲେ କଣ ନା ତମର ସେ ଉପକାରୀ ଅଶ୍ଳେଷା ଦୈତ୍ୟକୁ ସେ ବଧ କରି ଆମ କୈଳାସକୁ ରକ୍ଷା କରିଥିଲା। ପାଣ୍ଡବ ମାନଙ୍କ ପାଇଁ ତମେ ଆଜି କଣ ତ୍ରିଲୋଚନର ଭୂଷିତ ହେଇଛ। ଯଥାଶୀଘ୍ର ତାକୁ ସିଂହନାଦ ପ୍ରସନ୍ନ ବଦନରେ ପ୍ରଦାନ କର ବା ଦିଅ। ସେପଟେ କଣ ନା ଭୀମସେନ ତପସ୍ୟା କରୁଛି, ଅଘୋର ତପସ୍ୟା ମହାଦେବଙ୍କୁ। ଠିକ ତେଣୁ ଘନ ଘନ ଆସନ କମ୍ପଇ ସଦାନନ୍ଦ, ଏଠି ମହାଦେବଙ୍କ ଆସନ କଣ ବିକମ୍ପିତ ହଉଛି। ଚିରିକୁଟିରୁ କାଢି ଦେଲେ ଯେ ସିଂହନାଦ, ଚିରିକୁଟି କହିଲେ ମୁଣାରେ ଯୋଉ ସେ ସିଂହନାଦ ବାଦ୍ୟଟି ରଖୁଥିଲା, ସେ ମୁଣାରୁ କାଢି ଦେଲେ। କାହାକୁ? ନା ଭୀମସେନଙ୍କୁ ସେ ଦେଲେ ବା ଭୀମସେନଙ୍କ ଉଦ୍ଦେଶ୍ୟରେ ସେ ପ୍ରଦାନ କରିବେ। କଣ ନା ସିଂହନାଦଙ୍କୁ କିଛି ସେ କଥା କହି ଶିବ ପ୍ରଦାନ କରିବେ। କାହାକୁ? ଭୀମସେନଙ୍କୁ। ଭୀମସେନଙ୍କ ପାଖକୁ ଯିବା ପାଇଁ ସେ ଆଦେଶ ଦେବେ। କାହାକୁ? ସିଂହନାଦକୁ। ଦେଖ, ତାପରେ ଦେଖ, ଈଶ୍ୱରେ ବୋଇଲେ ତୁ ବହନ ହୋଇ ଯିବୁ, ତିନି ଘାତି ମାତ୍ରକ ଶବଦ ଭୀମସେନଙ୍କୁ ସହିବୁ। ଈଶ୍ୱରେ କହିଲେ ଦେବାଧିଦେବ ମହାଦେବ ବୋଇଲେ କହିଲେ କାହାକୁ? ସିଂହନାଦକୁ। ତୁ ବହନ ହୋଇ ଯିବୁ, ବହନ କହିଲେ ତୁ ଅଧିନୟକୁ ଯିବୁ। କାହାର? ନା ଭୀମସେନଙ୍କର ଅଧିନୟକୁ ତୁ ଯିବୁ। ତିନି ଘାନ୍ତି କହିଲେ ତିନି ଥର, ମାତ୍ରକ ଶବଦ ଭୀମସେନଙ୍କୁ ତୁ ସହିବୁ। ଭୀମସେନ ତୋତେ ତିନୋଟି ଶବ୍ଦ ତା ଓଠରେ ଲଗେଇ ତିନୋଟି ଶବ୍ଦ ତୋ ମଧ୍ୟ ଦେଇ ଫୁଙ୍କିବେ, ସେ ତିନୋଟି ଶବ୍ଦ ତୁ ସହନ କରିବୁ। ଦେଖ, ତାପରେ ସିଂହନାଦ କେମିତି ଆସୁଛି? କୋଉଠି? ପର୍ବତରୁ, କୈଳାସ ପର୍ବତରୁ କଣ ଆମର ଯୋଉ ବ୍ୟାସ ସରୋବରକୁ କିଭଳି ଭାବରେ ଆସୁଛି। ଦେଖ, ଆସିବା ସମୟରେ କଣ ପ୍ରଭାବ ପଡୁଛି ସେଇଟା ଦେଖ। ସିଂହନାଦ ଆସନ୍ତେ ପ୍ରସର ପବନ, ଶବଦେ କମ୍ପୁଛନ୍ତି ମୃତ୍ୟୁ ଯେ ଭୁବନ। ଦେଖ, ସିଂହନାଦ ଆସନ୍ତେ, ଯେତେବେଳେ ସିଂହନାଦ ଆସୁଛି, ପ୍ରସର ପବନ, ପ୍ରସର କହିଲେ ପ୍ରବାହିତ ହଉଛି ବା କ୍ଷିପ୍ର ବେଗରେ ଯେମିତି ଝଡ଼ ପରିକା ପବନ ବହି ଆସୁଛି। କାହା ସହିତ? ସିଂହନାଦ ସହିତ। ଯେତେବେଳେ ସିଂହନାଦ କୈଳାସ ପର୍ବତରୁ କଣ ବ୍ୟାସ ସରୋବର ନିକଟକୁ ଆସୁଛି, ଆକାଶ ମାର୍ଗରେ ଶିବଙ୍କର ଆଦେଶ ପାଇ ଭୀମଙ୍କର କଣ ଅଧୀନରେ ହବା ପାଇଁ ସେତେବେଳେ ଆକାଶ ମାର୍ଗରେ କଣ ନା ପ୍ରବନ ଝଡ଼ ପରିକା ପ୍ରବାହିତ ହଉଛି। ପ୍ରସର କହିଲେ ପ୍ରବାହିତ ହୁଏ। କିଏ? ନା ପବନ। କେମିତି? ନା ଝଡ଼ ପରିକା ପ୍ରବାହିତ ହେଇ ମାରି ଆସୁଛି। ଆଉ କଣ ଶବ୍ଦ ସୃଷ୍ଟି କରୁଛି? ଦେଖ, ଶବଦେ କମ୍ପୁଛନ୍ତି ମୃତ୍ୟୁ ଯେ ଭବନ,
ତାର କ୍ଷୀବ୍ର ଶବ୍ଦରେ ଭୟଙ୍କର ଧ୍ୱନିରେ ମୃତ୍ୟୁ ଭବନ ବା ମର୍ତ୍ତ୍ୟପୁର କମ୍ପୁଛି ବା ଥରହର ହଉଛି। କାହାର? ସିଂହନାଦକୁ ଆସିବା ଶବ୍ଦରେ। ଦେଖ, କାଳା ନଳ ଜାଣି ବିକାଶୀ ସିଂହନାଦ ଜ୍ୟୋତି। କାଳା ନଳ, କାଳା ନଳ କହିଲେ ଭୟଙ୍କର, ନଳ କାଳା କହିଲେ ଭୟଙ୍କର, ନଳ କହିଲେ ଅଗ୍ନି, ଭୟଙ୍କର ଅଗ୍ନି ଜାରି ବିକାଶୀ ସିଂହନାଦ ଜ୍ୟୋତି। ସିଂହନାଦଙ୍କ ଜ୍ୟୋତି କଣ ନା କାଳା କହିଲେ ଭୟଙ୍କର, ନଳ କହିଲେ ଅଗ୍ନି। ଭୟଙ୍କର ଅଗ୍ନି ସୃଷ୍ଟି କରି ବା ଜାତ କରି ସିଂହନାଦ ଆକାଶ ମାର୍ଗରେ ମାରି ଆସୁଛି କଣ? କୈଳାସରୁ ବ୍ୟାସ ସରୋବରକୁ। ଠିକ ସେମିତି କହିଲା, କାଳା ନଳ ଜାଣି ବିକାଶୀ ସିଂହନାଦ ଜ୍ୟୋତି। ଆଦିତ୍ୟହୁ 100 ଗୁଣ ତେଜ ବିକାଶନ୍ତି। ଆଦିତ୍ୟ ତା ଜ୍ୟୋତିଟା କେମିତି କବି ବର୍ଣ୍ଣନା କରୁଛି ଦେଖ। ଆଦିତ୍ୟ, ଆଦିତ୍ୟ କହିଲେ ସୂର୍ଯ୍ୟଦେବଙ୍କ ତେଜ ଏବଂ କିରଣ ଠାରୁ 100 ଗୁଣ ବା 100 ଗୁଣ ଅଧିକ ତେଜ ବିକାଶନ୍ତି। ବୁଝିହେଲା? ତାହେଲେ ସୂର୍ଯ୍ୟଦେବଙ୍କର ତେଜ ଯେତିକି ତାହାଠାରୁ 100 ଗୁଣ ତେଜ ସୃଷ୍ଟି କରି ସିଂହନାଦ ଆକାଶ ମାର୍ଗରେ ଆସୁଛି କୈଳାସ ପର୍ବତରୁ ବ୍ୟାସ ସରୋବର ପାଖକୁ। ଆଉ ଥରେ ବୁଝ, ବ୍ୟାସ ସରୋବର ପାଖକୁ ଯେତେବେଳେ ଆସୁଛି କଣ ହଉଛି ନା ଆକାଶ ମାର୍ଗରେ ପବନ ଯେମିତି ଝଡ଼ ପରିକା ମାଡ଼ି ଆସୁଛି, ତାର ଭୟଙ୍କର ଶବ୍ଦରେ ପୃଥିବୀ ଥରହର ହେଉଛି ଏବଂ ଆସିଲା ସମୟରେ ସେ ଯେଉଁ ଜ୍ୟୋତିଟିଏ ସୃଷ୍ଟି କରୁଛି ସୂର୍ଯ୍ୟଦେବଙ୍କର ଜ୍ୟୋତି ଠାରୁ 100 ଗୁଣ ଅଧିକ ଜ୍ୟୋତି ସୃଷ୍ଟି କରି ସେ ଭୟଙ୍କର ରୂପରେ ମାଡ଼ି ଆସୁଛି କୈଳାସରୁ ବ୍ୟାସ ସରୋବର ପର୍ଯ୍ୟନ୍ତ। ଭୀମଙ୍କର ଆଶ୍ରିତ ବା ଭୀମଙ୍କର ଅଧୀନରେ ହବା ପାଇଁ ଶିବଙ୍କ ଆଦେଶରେ। ଦେଖ, ଅନ୍ତରିକ୍ଷେ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ। ପାଣ୍ଡବ ସୁନ୍ଦର ଭୀମ ଧୋଇଲା ତାହା করে। ଅନ୍ତରିକ୍ଷে বলে আকাশ মার্গরে আসি প্রবেশ হইলা ব্যাস সরোবর তীরে। ব্যাস সরোবর কইলে ব্যাসদেব মুনি গুপ্তরে রহি মহাভারত রচনা করিଥିଲେ। শিব দক্ষ যজ্ঞ ভঙ্গ করি ক্ରୋଧାନ୍ୱିତ ହେଇ କ୍ରୋଧାନ୍ୱିତର ଅଗ୍ନିକୁ ଶୀତଳ କରିବା ପାଇଁ ବ୍ୟାସ ସରୋବର ମଧ୍ୟରେ ପ୍ରବେଶ କରିଥିଲେ। କିଏ? ସ୍ୱୟଂ ଶିବ। ତାପରେ ସେ ବ୍ୟାସ ସରୋବରକୁ ସେ ଅଭିଶାପ ଦେଇଥିଲେ ଯେ କୌଣସି ବ୍ୟକ୍ତି ବା କୌଣସି ଜୀବ ଯଦି ଏହା ମଧ୍ୟରେ ଶରଣାପନ୍ନ ହୁଏ ବ୍ୟାସ ସରୋବର ମଧ୍ୟରେ, ତାର ଶତ୍ରୁତା ମଧ୍ୟକୁ ପ୍ରବେଶ କରିପାରିବ ନାହିଁ। ଯଦି ଶତ୍ରୁତା ମନୋଭାବ ନେଇ ପ୍ରବେଶ କରେ ସେ ଶତ୍ରୁ ତତ୍କ୍ଷଣାତ୍ ସେଠି ଧ୍ୱଂସ ହୁଏ। ଠିକ ସେମିତି କହିଲେ ଦେଖ, ଅନ୍ତରିକ୍ଷେ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ। ଅନ୍ତରିକ୍ଷରେ ଆକାଶ ମାର୍ଗରେ ସିଂହନାଦ ଆସି ପ୍ରବେଶ ଉପସ୍ଥିତ ହେଲା କୋଉଠି ନା ବ୍ୟାସ ସରୋବର ତୀରେ। ଏହା ଆସିବାର ଦେଖି ପାଣ୍ଡବ ସୁନ୍ଦର ଭୀମ ଧୋଇଲା ତାହା করে। ପାଣ୍ଡବ ସୁନ୍ଦର ଭୀମ ସିଂହନାଦକୁ ଧୋଇଲା ତା করে করে କହିଲେ କର ବକ୍ଷରେ ଭଲ କି ସେ ମଜବୁତ କରିକି ଧରିଲେ। ଧରିକି କଣ କହିଲେ ଦେଖ, ଆରେ ଆରେ ନିଶତ କିମ୍ପା ହୋଇ ମାନ ଗୋବିନ୍ଦ। করে ধরি পাণ্ডব তাহা চুম্পিলা সিংহনাদ। আরে আরে বা রে রে, নিঃশত, নিঃশত কইলে কাপুরুষ বা বড়হীন, কিম্পা হই মান গোবিন্দ, হে মান গোবিন্দ তু বড়হীন কাপুরুষ হই কোন পাই তু ব্যাস সরোবরে লুচি অছু। তু বাহারিয়া, মু যুদ্ধ পাই তোতে আহ্বান করুছি। কিଏ কইলা? ভীম। ঠিক আছে, আরে আরে নিঃশত, নিঃশত কইলে কাপুরুষ বা বড়হীন, কিম্পা হই মান গোবিন্দ। করে ধরি পাণ্ডব তাহা চুম্পিলা সিংহনাদ। সিংহনাদକୁ ଧରି ସେ ଚୁମ୍ବିଲା କହିଲେ ଓଠରେ ଲଗେଇ ସେ ସିଂହନାଦ ଦ୍ୱାରା ଏହି ଧ୍ୱନିଟି କହିଲା, ଆରେ ଆରେ ନିଶତ କିମ୍ପା ହୋଇ ମାନ ଗୋବିନ୍ଦ। ହେଲା, করে ধরি ପାଣ୍ଡବ ତାହା ଚୁମ୍ପିଲା ସିଂହନାଦ। ସିଂହନାଦକୁ ଚୁମ୍ପି ସିଂହନାଦ ଦ୍ୱାରା ହିଁ ସେ କହିଲା କାହାକୁ? ମାନ ଗୋବିନ୍ଦଙ୍କୁ। ତାପରେ କଣ ହଉଛି ଦେଖ, ଦେଖ, কৃষ্ণ সিংহনাদ ভীমসেন গাঢ়ে করে বাদ্য। মহিমণ্ডল কম্পিলা প্রথম শবদ। আকৃষ্ণ বলে আগ্রহ সহিত ভিড়ি ধরিলে কাহাକୁ? সিংহনাদକୁ। ভিড়ি ধরি କଣ କଲେ ନା ভীমনাদ গাঢ়ে করে বাদ্য। ভীমসেন, ভীমসেন গাঢ়ে করে দৃঢ়তার সহিত বা জোর শব্দ করি বাদ্য করে বা বজায়।
ମହିମଣ୍ଡଳ କମ୍ପିଲା ପ୍ରଥମ ଶବଦ। ପ୍ରଥମ ସେ ଯେଉଁ ଶବ୍ଦ କଲା ସିଂହନାଦକୁ ଆଗ୍ରହ ସହିତ ଭିଡ଼ି ଧରି ଦୃଢ଼ତାର ସହିତ ଯେଉଁ ଶବ୍ଦଟିଏ କଲା ବା ଦୁର୍ଯ୍ୟୋଧନକୁ ଯେଉଁ ଡାକିଲା ସେଥିରେ ମହିମଣ୍ଡଳ କହିଲେ ପୃଥିବୀ ବିକମ୍ପିତ ହେଲା ବା ଟଳମଳ ହେଲା। କେମିତି ଟଳମଳ ହେଲା ଦେଖ, ସୁନ୍ଦର ଭାବରେ ବର୍ଣ୍ଣନା କରିଛି ଶାରଳା ଦାସ। ନଳିନୀ ପତ୍ରରେ ଯେହ୍ନେ ପଡ଼ନ୍ତେଣ ପାଣି, ପୃଥିବୀ ଦଳ ଦଳିତ କମ୍ପଇ ମେଦିନୀ। ନଳିନୀ କହିଲେ ପଦ୍ମପତ୍ରରେ ଯେହ୍ନେ ଯେପରି ଭାବରେ ପଡ଼ନ୍ତେଣ ପାଣି, ପଦ୍ମପତ୍ର ଉପରେ ପାଣି ବିନ୍ଦୁଟିଏ ରହିଲେ ସେ ଯେମିତି ଅସ୍ଥିର ଟଳମଳ ହୁଏ, ଠିକ୍ ସେମିତି ପୃଥିବୀ ଦଳଦଳିତ କହିଲେ ଟଳମଳ ହୋଇ କମ୍ପଇ ମେଦିନୀ, ମେଦିନୀ କହିଲେ ମଧ୍ୟ କହିଲେ ପୃଥିବୀ ଟଳମଳ ହୋଇ କମ୍ପି ଉଠିଲେ ମେଦିନୀ ବା ସମଗ୍ର ଧରା ପୃଷ୍ଠ। ଦେଖ ଆଉ କଣ ହେଲା ପ୍ରଥମ ଶବ୍ଦରେ, ପଞ୍ଜା ଛାଡ଼ି କରି ଯେ ବୁଲଇ ମନ୍ଦର, ମାନ ଗୋବିନ୍ଦ ନିଦ୍ରା ଭାଙ୍ଗି ଉଠି ବସିଲା ଧାତିକାର। ପଞ୍ଜା କହିଲେ ନିଜ ସ୍ଥାନ ବା ନିଜ ଜାଗା ଛାଡ଼ି ଯେ ବୁଲଇ, ମନ୍ଦର କହିଲେ ପର୍ବତ, ପର୍ବତ ଗୁଡ଼ାକ ମଧ୍ୟ କଣ ନା ମନ୍ଦର ପର୍ବତ ଗୁଡ଼ାକ ମଧ୍ୟ କଣ ନା ତା ସ୍ଥାନ ପରିବର୍ତ୍ତନ କରି ବୁଲି ପଡୁଛି, ମାନେ ଏମିତି ଭୟଙ୍କର ଶବ୍ଦ। ସେଇ ଶବ୍ଦ କଣ ନା ମାନ ଗୋବିନ୍ଦଙ୍କ ନିଦ୍ରା ଭଞ୍ଜି ଉଠି ବସିଲା ଧାତିକାର। ମାନଗୋବିନ୍ଦ ଯୋଉ ମାତା ଲକ୍ଷ୍ମୀଙ୍କ କୋଳରେ ଶୟନ କରୁଥିଲା ବା ନିଦ୍ରା ଯାଉଥିଲା। ଦେଖ ଶ୍ରୀକୃଷ୍ଣ ଅଛି କୋଉଠି? ପାଣ୍ଡବଙ୍କ ପାଖରେ, କିନ୍ତୁ ମାତା ଲକ୍ଷ୍ମୀ କୋଉଠି ଅଛି ନା ଲକ୍ଷ୍ମୀ ତା କୋଳରେ ମାନଗୋବିନ୍ଦ ବା ଦୁର୍ଯ୍ୟୋଧନଙ୍କୁ ସେ ସ୍ଥାନ ଦେଇଛି ବା ନିଦ୍ରାରେ ଶୋଇ ଦେଇଛି ତା କୋଳରେ। ଯେତେବେଳେ ପୃଥିବୀ ବିକମ୍ପିତ ହେଲା, ଥରହର ହେଲା, ପ୍ରଥମ ଶବ୍ଦରେ ମାନଗୋବିନ୍ଦ କଣ ନା ଧାତିକାର ମାନେ ଶୀଘ୍ର ସେ ଉଠି ବସି ପଡ଼ିଲେ। ତାହେଲେ ପିଲେ ପ୍ରଥମ ଥର ଶବ୍ଦରେ କଣ ହେଲା ଦେଖ, ମହିମଣ୍ଡଳ କମ୍ପିଲା। ଆଉ କଣ କେମିତି କମ୍ପିଲା? ଯେମିତି ନଳିନୀ ପତ୍ରରେ ପାଣି ଥିଲେ ବା ପଦ୍ମପତ୍ରରେ ପାଣି ଯଦି ଟଳମଳ ହୁଏ, ଠିକ ସେମିତି ଧରିତ୍ରୀ ବା ପୃଥିବୀ ଟଳମଳ ହେଲା। ପୃଥିବୀରେ ଥିବା ପର୍ବତ ଗୁଡାକ ବା ମନ୍ଦର ବା ପର୍ବତ ନିଜ ସ୍ଥାନ ପରିବର୍ତ୍ତନ କରି, ପଞ୍ଝା କରି ନିଜ ସ୍ଥାନ ପରିବର୍ତ୍ତନ କରି ଅଲଗା ଆଡେ ବୁଲିଗଲା। ମାନଗୋବିନ୍ଦ ତାଙ୍କ ନିଦ୍ରା ମଧ୍ୟ ଭାଙ୍ଗି ସେ ଶୀଘ୍ର ଉଠି ବସିଲେ। ଦେଖ ପୁଣି କଣ କହିଲା, ପୁଣି ଆରେକ ରଢିରେ ଦେଲା ବୀର ଭୀମ। ଏ ତ ପ୍ରଥମ ରଢି କଥା ଗଲା, ଏବେ ଦ୍ୱିତୀୟ ରଢିକୁ ଆସିଲା। ଦେଖ ପୁଣି ଆରେକ ରଢିଏ ଦେଲା ବୀର ଭୀମ, ଷଡ଼ଲକ୍ଷ ଯୋଜନେ ଆକାଶେ କମ୍ପିଲା ବୀର ଯମ। ଦେଖ ଦ୍ୱିତୀୟ ଥରେ ଯେମିତି ପ୍ରଥମ ରଢିରେ ଦୁର୍ଯ୍ୟୋଧନ ବାହାରିଲା ନାହିଁ ସରୋବରରୁ, ବ୍ୟାସ ସରୋବରରୁ, ପୁଣି ଆଉ ଗୋଟେ ରଢି ଛାଡ଼ିଲେ ସିଂହନାଦ ଦ୍ୱାରା। କିଏ? ଭୀମସେନ, ବୀର ଭୀମ। ଠିକ ସେ କଥା କହିଲା, ପୁଣି ଆରେକ ରଢିଏ ଦେଲା ବୀର ଭୀମ, ଷଡ଼ଲକ୍ଷ କହିଲେ 6 ଲକ୍ଷ ଯୋଜନେ, 6 ଲକ୍ଷ ଯୋଜନ ଉପରେ ଥିବା ଆକାଶେ କମ୍ପିଲା ବୀର ଯମ। ସ୍ୱର୍ଗପୁରରେ ବୀର ଯମ ମଧ୍ୟ ଭୟରେ କମ୍ପି ଉଠୁଛି ବା ଥରି ଉଠୁଛି। କାହା ଶବ୍ଦରେ? ସିଂହନାଦ ଶବ୍ଦରେ। ଦେଖ ପାତାଳେ ଅନନ୍ତ ନାଗଙ୍କ କମ୍ପିଲା କ ଫେଣୁ। ଦେଖ ପାତାଳେ ମଧ୍ୟ ଅନନ୍ତ ନାଗର କମ୍ପିଲା କ ଫେଣୁ, ଫେଣୁ କହିଲେ ଫନା। ପାତାଳେ ଅନନ୍ତ ନାଗଙ୍କର ଫନା ମଧ୍ୟ କମ୍ପିଲାଇ ବିକଟ ଶବ୍ଦରେ ବା ଭୟଙ୍କର ଶବ୍ଦରେ। ଦେଖ ନବଦ୍ୱୀପ ଶପଥ ସାଗର କମ୍ପିଲା ଟଳମଳ ହୋଇଲା କ ମେରୁ। ଦେଖ ନବଦ୍ୱୀପ ଶାସ୍ତ୍ର ବର୍ଣ୍ଣିତ 9ଟି ଦ୍ୱୀପ, ନବଦ୍ୱୀପ ସପ୍ତ ସିନ୍ଧୁ ବା 7ଟି ସାଗର କମ୍ପିଲା ଟଳମଳ ହୋଇଲା କ ମେରୁ। ମେରୁ କହିଲେ ପର୍ବତ। ପ୍ରଥମେ ଯୋଉ ମନ୍ଦର ପର୍ବତ କଣ ହେଇଥିଲା ନା ବୁଲୁଥିଲା ବା ତା ସ୍ଥାନ ପରିବର୍ତ୍ତନ କରୁଥିଲା, କିନ୍ତୁ ଦ୍ୱିତୀୟ ଶବ୍ଦରେ ପର୍ବତ ଗୁଡାକ ଟଳମଳ ହେଲା। ବୁଝିପାରୁଛ? ଆଦିତ୍ୟ ଭୂମଣ୍ଡଳ, ଆଦିତ୍ୟ କହିଲେ ସୂର୍ଯ୍ୟମଣ୍ଡଳ, ଭୂମଣ୍ଡଳ କହିଲେ ପୃଥିବୀ, ଧ୍ରୁବ ମଣ୍ଡଳ କହିଲେ ତାରକା ମଣ୍ଡଳ, ଅମର ମଣ୍ଡଳ, ଅମର ମଣ୍ଡଳ ଯୋଉଠି ଲୋକ ଗଲେ ମରେ ନାହିଁ, ବା ସ୍ୱର୍ଗ ମଣ୍ଡଳ ବା ସ୍ୱର୍ଗପୁର ହେଲା। ସବୁ କଣ ନା ଟଳମଳ ହେଲା ବା କମ୍ପି ଉଠିଲା, ଅର୍ଥାତ ସ୍ୱର୍ଗ ମର୍ତ୍ତ ପାତାଳ ତିନିପୁର କମ୍ପିଲା। ଆକାଶେ ଲାଗିଲା ଉଛୁଳିଲା ସିନ୍ଧୁ ଜଳ। ଆକାଶରେ ମଧ୍ୟ ଲାଗିଲା ସିନ୍ଧୁ ଜଳ, ଏମିତି ଉଛୁଳିଲା ଯେ ସିନ୍ଧୁ ଯାଇକି ଆକାଶରେ କଣ ଲାଗିଲା। ଆଉ ଥରେ ଦେଖ
আদিত্য ভূমণ্ডল, আদিত্য কইলে সূর্য, ভূমণ্ডল কইলে পৃথিবী, ধ্রুব্রমণ্ডল কইলে নক্ষত্রমণ্ডল, অমরমণ্ডল কইলে স্বর্গপুর ହେଲା। ସବୁ କ'ଣ ନା ବିକମ୍ପିତ ବା କମ୍ପନ ସୃଷ୍ଟି ହେଲା। ଆକାଶରେ ଲାଗିଲା ଉଛୁଳିଲା ସିନ୍ଧୁ ଜଳ, ସିନ୍ଧୁ ଜଳ ଉଛୁଳି ଆକାଶରେ ଲାଗିଲା। ଦେଖ ତା ଦ୍ୱିତୀୟ ରଡ଼ିରେ ଭୀମଙ୍କର ସିଂହନାଦ, ଦ୍ୱିତୀୟ ରଡ଼ିରେ କ'ଣ ହେଲା ନା ଦ୍ୱିତୀୟ ରଡ଼ିରେ ଯମ 6 ଲକ୍ଷ ଯୋଜନ ତଳେ, 6 ଲକ୍ଷ ଯୋଜନ ଉପରକୁ ଯେ ଯମକୁ ମଧ୍ୟ କ'ଣ ଥରହର କଲା ବା କମ୍ପି ଉଠିଲା ଯମ। ପାତାଳ ଅନନ୍ତ ନାଗଙ୍କର ଫଣା ମଧ୍ୟ କମ୍ପିଲା। ନବଦ୍ୱୀପ, ସପ୍ତ ସିନ୍ଧୁ ବା 7ଟି ସାଗର ଏବଂ ପର୍ବତ ଗୁଡ଼ାକ ସମସ୍ତେ କମ୍ପିଲା। ପର୍ବତ ଗୁଡ଼ାକ ଟଳମଳ ହେଲା, ଯେମିତି ପଡ଼ିଯିବ ବା ଓଲଟି ପଡ଼ିବ। ଆଦିତ୍ୟ କହିଲେ ସୂର୍ଯ୍ୟ, ଭୂମଣ୍ଡଳ କହିଲେ ପୃଥିବୀ, ଧ୍ରୁବ୍ରମଣ୍ଡଳ କହିଲେ ନକ୍ଷତ୍ରମଣ୍ଡଳ ବା ତାରକା ମଣ୍ଡଳ, ଅମରମଣ୍ଡଳ କହିଲେ ସ୍ୱର୍ଗପୁର, ସେ ମଧ୍ୟ କମ୍ପିଲା। ଆକାଶରେ ଲାଗିଲା ଉଛୁଳିଲା ସିନ୍ଧୁ ଜଳ, ସିନ୍ଧୁ ଜଳ ଉଛୁଳିକି ଆକାଶରେ ଯାଇକି ଲାଗିଲା। ମାନେ ପୃଥିବୀ କ'ଣ ସ୍ୱର୍ଗ ମର୍ତ୍ତ ପାତାଳ ତିନି ପୁର ଯେମିତି ଭୟରେ କମ୍ପିଲା ବା ଥରହର ହେଲା। ଦେଖ ତାପରେ ପିଲେ କ'ଣ ହେଲା, ରେରେକାର କରି ରାଜା ଧୃତରାଷ୍ଟ୍ରୀ, ବକ୍ଷ ତଳେ ମାରି ବାହାସ୍ଫୋଟ ଗର୍ଜିଲେ ବେଗେ ଉଠି। ଦେଖ ଦ୍ୱିତୀୟ ଭୀମଙ୍କର ଦ୍ୱିତୀୟ ସିଂହନାଦ ରଡ଼ିରେ ଦୁର୍ଯ୍ୟୋଧନକୁ ଅସହ୍ୟ ହେଇଛି, ସେ ଆଉ ନିଜକୁ ସମ୍ଭାଳି ପାରୁନାହିଁ, କ୍ରୋଧରେ ଜର୍ଜରିତ ହୋଇଛି। ଦେଖ ରେ ରେ କାର କହି ରାଜା ଧୃତରାଷ୍ଟ୍ରୀ, ରେ ରେ କାର କହି ଗର୍ଜି ଉଠିଲେ କିଏ? ରାଜା ଧୃତରାଷ୍ଟ୍ରୀ କହିଲେ ଧୃତରାଷ୍ଟ୍ରଙ୍କ ପୁତ୍ର କହିଲେ ଦୁର୍ଯ୍ୟୋଧନ, ଧୃତରାଷ୍ଟ୍ରୀ କହିଲେ ଦୁର୍ଯ୍ୟୋଧନ। ବକ୍ଷସ୍ଥଳ, ବକ୍ଷସ୍ଥଳ କହିଲେ ଛାତି, ବକ୍ଷସ୍ଥଳେ ମାରି ବାହାସ୍ଫୋଟ, ବାହାସ୍ଫୋଟ କହିଲେ ବାହୁର ପାପୁଲି ଦେଇକି ବକ୍ଷସ୍ଥଳରେ ସେ ଯେ ବାଡ଼େଇଲେ। ଗର୍ଜିଣ ବେଗେ ଉଠି, ବାହାସ୍ଫୋଟ ଦେଇ ବା ବକ୍ଷସ୍ଥଳରେ ନିଜ ବାହୁକୁ ବାଡ଼େଇ ଗର୍ଜିଣ ବେଗେ ସେ ଗର୍ଜି ଉଠିଲେ। ବୁଝିଲା? ମହାଗହନ ନିଶ୍ୱାସ ବୁଲାଇ ବେନି ଡୋଳା, ବେନି ଭୁଜେ ଆକ୍ରୋଶୀ ଧୋଇଲେ କମଳା। ମହାଗମନ ମାନେ ଗମ୍ଭୀର ଭାବରେ ନିଶ୍ୱାସ ପରିତ୍ୟାଗ କଲେ ଏବଂ ବୁଲାଇ ବେନି ଡୋଳା, ତା ଆଖି ଡୋଳା ଗୁଡ଼ିକ ରାଗରେ ଜର୍ଜରିତ ହେଇ ବଡ଼ ବଡ଼ ହେଇଗଲା। ବେନି ଡୋଳା, ତା ଆଖି ଗୁଡ଼ାକ କ'ଣ ବଡ଼ ବଡ଼ ହେଇ ଚାରିଆଡ଼େ ଏମିତି ଚାରିଆଡ଼େ ଥରେ ଦେଖିଲେ ବା ବୁଲେଇଲେ। ଗମ୍ଭୀର ଭାବରେ ନିଶ୍ୱାସ ପରିତ୍ୟାଗ କଲେ କିଏ? ଦୁର୍ଯ୍ୟୋଧନ। ତା ଆଖି ଡୋଳା ଗୁଡ଼ିକ ରାଗରେ ଜର୍ଜରିତ ହେଇ ବଡ଼ ହେଇଗଲା ଏବଂ ତା ଚାରିଆଡ଼େ ଥରେ ସେ ବୁଲେଇକି ଦେଖିଲେ। ଏହା ଦେଖି ମାତା ଲକ୍ଷ୍ମୀ ଜାଣିପାରିଥିଲେ ଯେ ଇଏ ନିଶ୍ଚିତ ଯୁଦ୍ଧ କରିବାକୁ ଯିବ ହେଲା। ବେନି, ବେନି କହିଲେ ତାକୁ ବୁଝେଇବାକୁ ଯାଇ, ବେନି ଭୁଜେ, ଭୁଜେ କହିଲେ ହାତେ, ତା ଦୁଇ ହାତରେ ମାତା କମଳା, କମଳା କହିଲେ ମା ଲକ୍ଷ୍ମୀ ସ୍ୱୟଂ। ବେନି ଭୁଜେ ଆକ୍ରୋଶୀ, ଆକ୍ରୋଶୀ କହିଲେ ଆପଣାଇ ନେଲେ। ବେନି ଭୁଜେ ଆକ୍ରୋଶୀ ଧୋଇଲେ କମଳା, ବୁଝେଇବାକୁ ଯାଇ ନିଜ ହାତରେ ଆପଣାଇ ନେଲେ କିଏ? ନା ମାତା କମଳା। ଶାସ୍ତ୍ର ମତରେ କୁହାଯାଏ ଦୁର୍ଯ୍ୟୋଧନଙ୍କ ସ୍କନ୍ଧରେ ବା କାନ୍ଧରେ ମାତା ଲକ୍ଷ୍ମୀ ବିରାଜମାନ କରେ, ତେଣୁ ସେ ଯୁଆଡ଼େ ଯାଏ ତା ପାଦରେ ପଦ୍ମ ଫୁଟେ, ସ୍ୱର୍ଣ୍ଣ ପଦ୍ମ ଫୁଟେ ବୋଲି କୁହାଯାଏ। ଯେତେବେଳେ ସେ ଅସହ୍ୟ ହେବାରୁ ରେରେକାର ଧ୍ୱନି କରି ଗର୍ଜି ଉଠିଲେ, ସେତେବେଳେ ମାତା ଲକ୍ଷ୍ମୀ ଜାଣିପାରିଲେ ଯେ ଯୁଦ୍ଧ କରିବାକୁ ଯିବ। ତାହାର ହାତ ଦୁଇଟାକୁ ଧରି ନିଜ ଭୁଜେ ବା ହାତ ଦୁଇଟାକୁ ଧରି ଆପଣାଇ ନେଲେ, ଯଦି ରହିଯା ତ ବୁଝେଇବାକୁ ଚେଷ୍ଟା କଲେ। କିଏ? ମା କମଳା। ଦେଖ ସନ୍ତାନ ଯେତେ ଦୁଷ୍ଟ ହେଲେ ମଧ୍ୟ ମାର ଅତି ପ୍ରିୟ ଥାଏ, ତେଣୁ କମଳା କ'ଣ କଲେ ନା ତା ଦୁଇ ହାତକୁ ଧରି ପୁଣି ବସେଇ ଦେଲେ, ବସେଇବାକୁ ଚେଷ୍ଟା କଲେ ବା ବୁଝେଇବାକୁ ଚେଷ୍ଟା କଲେ। ପୁଣି କ'ଣ କହିଲେ ଦେଖ, ଆରେ ଆରେ ଦୁର୍ଯ୍ୟୋଧନ ଅପାର ଅପାର ପ୍ରତିଜ୍ଞା ଯେ କଲୁ ବାବୁ। ଅର୍ଥାତ୍ ଆରେ ଆରେ ଦୁର୍ଯ୍ୟୋଧନ, ତୁ ଯୋଉ ଅଖଣ୍ଡ ପ୍ରତିଜ୍ଞା କରିଥିଲୁ, ଅପାର ପ୍ରତିଜ୍ଞା କହିଲେ ଅଖଣ୍ଡ ପ୍ରତିଜ୍ଞା ଯେ ତୁ ମତେ କରିଥିଲୁ। ବୋଇଲୁ ଯେ ଭୀମଙ୍କର 7 ରଡ଼ି ସହିବୁ, ଭୀମଙ୍କର ସିଂହନାଦ 7ଟି ରଡ଼ି ସହିବୁ, ମାତ୍ର ତ 2ଟି ଯାଇଛି ବାବୁରେ, ତୁ ଆଉ ଗୋଟିଏ ସହିଯା, ତୁ ଅମର ହେଇଯିବୁ। ବୁଝିଲା? ମାନ ଗୋବିନ୍ଦ ରାଜା କମଳା ଭୁଜ ଦଣ୍ଡ ଦେଲା ପେଲି। ସେ ଯୋଉ ସ୍ନେହରେ, କିନ୍ତୁ ମାନ ଗୋବିନ୍ଦ କ'ଣ ନା ସେ ବୁଝିଲେନି, ଯୋଉ ସ୍ନେହରେ ମାତା କମଳା ବା ଲକ୍ଷ୍ମୀ ଯୋଉ ତା ଦୁଇ ହାତକୁ ଧରିକି ବସେଇ ତା କୋଳରେ ବସେଇବାକୁ ଚେଷ୍ଟା କରୁଥିଲା, ସେ ଦୁଇ ଭୁଜ, ଭୁଜ କହିଲେ ଭୁଜ ଦଣ୍ଡ କହିଲେ ହାତ ଦୁଇଟିକୁ ଦେଲା ପେଲି। ଦେଖ ମାନ ଗୋବିନ୍ଦ ରାଜା କମଳା ଭୁଜ ଦଣ୍ଡ ଦେଲା ପେଲି, ତା ଦୁଇ ହାତକୁ ସେ ପେଲି ଦେଲା। ଯା ଅଧର ପୃଷ୍ଠ କରି ପଳା ଯା ବୋଲି ବୋଲି। ଅଧର ପୃଷ୍ଠ କହିଲେ ତଳ ଓଠକୁ ଖୋଲି, ତଳ ଓଠକୁ ସେ ଖୋଲି କରି ପଳା ଯା ଯା ବୋଲି ସେ କହିଲା। ମୋର ଦରକାର ନାହିଁ, ତୁ ଯା।
देख पिले जेपर्यंत दुर्योधन लक्ष्मी छड़ा है नहीं तार कहीं किसी क्षति करि पारला नहीं। एबे जो से कहला पला जा जा बोली युद्ध समस्ते निहत हेले किंतु तार किसी क्षति हैला नहीं कहीं ना माता लक्ष्मी तांको साथी रे थिले तेणु तार कहीं किसी क्षति करि पारले नहीं। किंतु लक्ष्मी छड़ा हैला परे समस्तଙ୍କର परिणति कौन हुए आ परे हमें देखिबा। देख महालक्ष्मी बोलिले जे पड़ाऊ पछिनी मुही तोहर भर्छना बोलिबा थिली तो बाट चाही। देख महालक्ष्मी महालक्ष्मी बोइले अर्थात महालक्ष्मी कहउछंती जे पड़ाई जाउछि मुही हला पड़ाई अछिनी मुही अर्थात मु हो ठीक अछि मु एबे पड़ौछि तू एते जेते जहा कले मध्य मु तोते के बेले छाड़ी नथिली काहे कि ना तू मोर पुओ बोली और संतान बोली मु के बेले तो तोते छाड़ी न थिली तू जेते जहा पाप जहा कले मध्य मु के बेले तोते छाड़ी नथिली कोन ना आज जेहेतु तू मोसे भर्त्सना कलु अपमान तो करी गाली दे तोड़ी देलु तेनु मु पड़ौछि। ठीक सेमती कोन सुंदर भाव कवि कहि देखो महालक्ष्मी बोइले महालक्ष्मी कहले महालक्ष्मी बा कमला बोइले जे पड़ाऊ पछिनी मुही हो मु एबे पड़ौछि तोहर भर्त्सना बोलिबा थिली तो बाट चाही। तोहर जो गाली बा अपमान तोहर जो गाली सुनिबा पाई मु एपर्यंत तो पाखर थिली बाट चाही कि पड़िथिली तू जेते जहा पाप जहा कले मध्य मु तोते छाड़ी जाई नथिली तू जो मते एबे गाली देलु जा जा बोली कहिलु पड़ा पड़ा बोली कहलु तेणु मु पड़े जाऊँ ठीक तो गला बेले ते आहुरी गोटे कथा मध्य कहूँ देख लच्छी बोले आरब रड़िए जेबे सहिबु पामर। देख लच्छी बोले अर्थात लक्ष्मी कहला कौन आउ गोटे यदि तू रड़ी सहिबु पामर बोले तो मन मध्य ए रड़ी सहिले तुरे होइबु अजाम्बर ये रड़ी सहिले तोते आउ केही कौन मारी पारिबे नाही बा तू मृत्यु को मध्य जीति पारिबु एटा होची शेष रड़ी बापारे तू एटा सही जा। देखो आउथरे महालक्ष्मी बोइले जे पड़ाऊ अछिनी मुही महालक्ष्मी कहला हो एबे मु निश्चित पड़ौछि तोहर भर्त्सना बोलिबाकू थिली तो बाट चाही तू जेते पाप जहा कले मध्य तू मो संतान बोली मु तो कंधरे बसिकी थिली स्कंदरे तोहर भर्त्सना बा तोर गाली को मु अपेक्षा करथली तू जेते बेले पड़ा पड़ा बोली कहिलु गाली देलु मु निश्चित पड़ौ अछि। बुझी परछ देखो देखो लक्ष्मी बोइले बोइले आबर रड़िए जेबे सहिबु पामर अर्थात लक्ष्मी महालक्ष्मी गला बेले कहूँ मुझे गोटे उपदेश दौची लक्ष्मी कहले आरब कहले आउ गोटे रड़िए जेबे सहिबु पामर पामर कहले अज्ञानी हे अज्ञानी तू जदि आउ गोटे रड़ी सहिबु हैला बा अज्ञानी बा अधम तू जेमिति हो आउ गोटे रड़ी सही जा ए रड़ी सहिले तुरे होइबु अजाम्बर ये रड़ी सहिला परे तू कौन ना अमर हो जीवु अजाम्बर कहले अमर हो जीवु आउ तते कहीं मारी पारिबे नाही काहेकि ना सिंहनाद तीनोटी रड़ी सह्य करिवो बोली भीम पाखकु ही आछि शिव को आदेश पाई आउ से रड़ी छाड़ी पारिबे नाही तू अमर हो जीवु हैला तू मतिभ्रष्ट है कि कौन मूर्ख परिका कार्य कर टिके रही जा ए रड़ीटा तू टिके निज शरीर मध्य सह्य करिने। देख एते बोली तत्क्षणात छाड़िले महालक्ष्मी कदली पत्र प्राय कंपई महामती। देख एते बोली यही सब कथा बुझे जे तू बापारे तू गोटे रड़िया सही जा तू अमर हो जीवु यही सब कथा बुझे से कौन ना महालक्ष्मी ता हाथ छाड़ीदे सेते बेले को ज्ञान शून्य हो देख महामती महामती कहले दुर्योधन एते क्रोधान्वित हो जाइछा जे जेमति कदली पत्र परी निजे थरुछि कदली पत्र प्राय कंपई महामती। देख एते बोली तत्क्षणात छाड़िले महालक्ष्मी यही सब कथा बुझे महालक्ष्मी तत्क्षणात करे सही समय ता हाथ छाड़ीदे
ବା ସେ ପଳାୟନ କଲେ। ସେତେବେଳକୁ କ'ଣ ନା ଦୁର୍ଯ୍ୟୋଧନ ଅତ୍ୟଧିକ କ୍ରୋଧ ହୋଇ କଦଳୀ ପତ୍ର ପରିକା କମ୍ପୁଥିଲା। କିଏ ନା ମହାମତି କହିଲେ ଦୁର୍ଯ୍ୟୋଧନ। 70 ଭାର ଗଦା ଘେନି କର ସ୍ଥଳେ। ଦେଖ 70 ଭାର, ତାହେଲେ ତାଙ୍କ ଗଦାର ଓଜନ କେତେ ନା 70 ଭାର। ତାଙ୍କୁ ଏକକରେ ମୁଁ କହିଲି 70 ଭାର ଗଦା ଧରି କ'ଣ କଲେ ନା ନିଜ ବକ୍ଷରେ ବା ନିଜ ଛାତିରେ ଗଦା ଧରିକି ସେ କ'ଣ ତାପରେ କ'ଣ କଲେ ଦେଖ, କ୍ଷେପଇ ମାନ ଗୋବିନ୍ଦ ଚିତ୍ତ ଅନ୍ତରରେ। କ୍ଷେପଇ ଅର୍ଥାତ୍ କ୍ଷିବ୍ର ବେଗରେ ବା ଡେଇଁ ଡେଇଁ ମାନ ଗୋବିନ୍ଦ ବ୍ୟାସ ସରୋବରରୁ ବାହାରି ଆସିଲେ। ଚିତ୍ତ ଅନ୍ତରରେ, ଚିତ୍ତ କହିଲେ ହୃଦୟରେ, ହୃଦୟ ମଧ୍ୟରେ ବା ମନ ମଧ୍ୟରେ ସେ ସ୍ଥିର କଲେ ଯେ ମୋତେ ବାହାରି ଯିବାର ଅଛି। ଚିତ୍ତ କହିଲେ ମନ, ଅନ୍ତରରେ କହିଲେ ମଧ୍ୟରେ, ସେ ମନ ମଧ୍ୟରେ ସ୍ଥିର କଲେ। କଦଳୀପତ୍ର ସଦୃଶ ରାଗକୁ ସେ ନିଜ ଭିତରକୁ ଆଣି କଦଳୀପତ୍ର ସଦୃଶ ସେ କ'ଣ ନା ଥରିକି ଚିନ୍ତା କଲେ ଯେ ମୋର 70 ଭାର ଗଦା ନେଇ ମୁଁ ନିଶ୍ଚିତ ଏ ସରୋବରରୁ ବାହାରି ଯିବି। କେମିତି ନା କ୍ଷେପଇ ଅର୍ଥାତ୍ ଅତି ଶୀଘ୍ର ବା କ୍ଷିବ୍ର ବେଗରେ ବା ଡେଇଁ ଡେଇଁ ମୁଁ ବାହାରି ଯିବି, ଯାଇକି ଭୀମଙ୍କ ସହିତ ଯୁଦ୍ଧ କରିବି। ସେ କହିଲେ ସେଇଆ ମଧ୍ୟ ହେଲା। ଦୁର୍ଯ୍ୟୋଧନ 70 ଭାର ଗଦା ଧରି କ୍ଷିବ୍ର ବେଗରେ ଡେଇଁ ଡେଇଁ ଆସିଲେ ବ୍ୟାସ ସରୋବର ତୀରକୁ, ଏବଂ ସେଠି କ'ଣ ଭୀମ ଏବଂ ଦୁର୍ଯ୍ୟୋଧନଙ୍କ ମଧ୍ୟରେ ଗଦା ଯୁଦ୍ଧ ହେଲା। ଏଥିରେ ଦୁର୍ଯ୍ୟୋଧନ ପରାସ୍ତ ହେଲେ ଏବଂ ତାହାର ଉରୁଭଙ୍ଗ ହେଲା। ମାନବବନ୍ଧୁ ମହାନ୍ତ ତମର ବିଷୟଟି ସରିଲା।